ರಾಜ್ಯ ಮೊತ್ತ ಆಗುತ್ತಾರೆ. ವಾವ್, ಪುಣೆದ ಅಧಿವಾಸಿ ಬಿಜು ಬಾಬು ಏಕತಾ ದಾಬಿ କରି ಆಸಿಚಂತಿ. ರಾಜ್ಯ ಮೊತ್ತ ಪೂರ್ಣ ಆಮರ ಪ್ರಿಯ ಮುಖ್ಯಮಂತ್ರಿ ಆಮಕು ಭಾಷ ಆಮಕು ಡಾಕ ದೈಚಂತಿ. ಆಮೆ ଅସୁବିଧାରେ ପଡ଼ିବେ, ଆମ ଅସଂଖ୍ୟ ଚାଷୀ ଅସୁବିଧାରେ ପଡ଼ିବା ସଙ୍ଗେ ଆମ ଗରିବ ଗରିବ ଓଡ଼ିଶାକୁ ସ୍ୱାବଲମ୍ବୀ କରିଛନ୍ତି ଏବଂ ଆଜି ଆମର ଅଭାବ ଡାକ ଦେଇଛନ୍ତି. ଆପଣମାନେ ସମସ୍ତେ ମଧ୍ୟ ଏକତ୍ରିତ ହେଇଛନ୍ତି ଏବଂ ତାକୁ ଅଧିକାର ଜୟ ହିନ୍ଦ ଧନ୍ୟବାଦ ଅର୍ଜୁନ ବାବୁ. ଏହାପରେ ଓଡ଼ିଶାର କୃଷକ ଏବଂ କୃଷକମାନଙ୍କ ପାଇଁ ସର୍ବମୂଲ୍ୟ ବୃଦ୍ଧି ଯୋଉଟାକି 2300